ଏଥର ବିଜେପି ଭୋଟ ନେଇଯିବ। ଆଚ୍ଛା, କାହିଁକି? କାହିଁକିନା ଏମାନେ 25 ବର୍ଷ ଏକ ଛତ୍ରବାଦ ଶାସନ କଲେଣି। ଆଙ୍କୁ ଆଉ ଲୋକ ଚାହୁଁନାହାନ୍ତି, ଏ ଖାଲି ଗୋଟେ ଲୋକକୁ ଆୱାଜ ଦେଉଛନ୍ତି। କ'ଣ ନା ଆମେ ଦେଶର ରାଜ୍ୟର ବିକାଶ କରୁଛୁ, କିଛି ବିକାଶ ନାହିଁ। ପଶ୍ଚିମ ଓଡ଼ିଶାରେ ଲୋକ ଖଟିଆରେ ବୁହାଉଛନ୍ତି ରୋଗୀ, ପଶ୍ଚିମ ଓଡ଼ିଶାରେ ରୋଗୀ ଖଟିଆରେ ବୁହାଉଛନ୍ତି। ଗର୍ଭବତୀ ସ୍ତ୍ରୀ ଲୋକମାନେ ମୋଟରସାଇକେଲ ଯାଉଛନ୍ତି, ବାଟରେ ପ୍ରସବ ହେଇଯାଉଛି। ଆଉ ଇଏ କ'ଣ ଓଡ଼ିଶାର ରାଜ୍ୟର ବିକାଶ କରିଛନ୍ତି? ଆପଣଙ୍କୁ କେମିତି ଲାଗୁଛି ବିଜେପି ଆସିଲେ ବିକାଶ? ମୋତେ ବିକାଶ ଲାଗୁଛି, କାହିଁକିନା ଆମର ବିଜେପି ସରକାର, ଭାରତରେ ବିଜେପି ସରକାର ହେଉଛି ଦେଶକୁ ରକ୍ଷା କରିବାରେ ଏକ ନମ୍ବର। ଦେଶକୁ ଆମେ ପ୍ରଥମେ ଦେଶ ମାନେ ଆମେ ଦେଶ ପାଇଁ ତ୍ୟାଗ କରିବା ଦରକାର। ଆଉ ଇଏ ତ ଓଡ଼ିଶାରେ କ'ଣ IAS ଅଫିସର ନାହାନ୍ତି? ନା ଓଡ଼ିଶାରେ କ'ଣ IPS ଅଫିସର ନାହାନ୍ତି? ଏଠି ଖାଲି ଗୋଟେ ରାଜନୀତି ଚାଲୁଛି, ଗୋଟିଏ ଲୋକ ଶାସନ, ସେଥିରେ କ'ଣ ଲୋକ ବିରକ୍ତି ହେଇଯିବେ? ଆପଣ ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ରିମୋଟ କଣ୍ଟ୍ରୋଲ ହେଇ? ଆଉ ରିମୋଟ କଣ୍ଟ୍ରୋଲ ନୁହେଁ, ମୁଖ୍ୟମନ୍ତ୍ରୀ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ଓଡ଼ିଶା କଲଚର ସ୍କୁଲ ପାଖରେ, ଓଡ଼ିଶା ଓଡ଼ିଆ ଟିକେ ଭଲ କିଛି କହିପାରିବେନି? ଆମେ କ'ଣ ବା ଇଂଲିଶ ମିଡ଼ିୟମ ପାଠ ପଢ଼ିନଥିଲୁ? ଲୋକଙ୍କୁ କେମିତି ସୁବିଧା ହବ, କ'ଣ ହବ ଲୋକଙ୍କ ସୁବିଧା? ଏଠି ଗୋଟେ ବସ୍ ଷ୍ଟାଣ୍ଡ କରିଦେଲେ, ଏ ବସ୍ ଷ୍ଟାଣ୍ଡରେ ଆଜ୍ଞା କ'ଣ ଅଛି ଟିକେ କହିଲେ? କାଲି ଗୋଟେ ଦିନ ଏଠି ପାଣି ମିଳିଲାନି, ଲୋକ ପାଣି ପିଇବାକୁ ପାଇଲେନି ଖରାଦିନେ। କାଲି 41.7 ଲୋକ ପାଣି ପିଇବାକୁ ପାଇଲେନି, ଲୋକ ପାଣି ଧରିକି ବୁଲିକି ଲୋକ ଯୋଗାଇଲେ ପାଣି ନିଅନ୍ତୁ ପାଣି ନିଅନ୍ତୁ। ଏଠି ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ କୌଣସି ସୁବିଧା ରଖିନାହାନ୍ତି। ଫିଜିକାଲି ମୁଁ ଗୋଟେ ନିଜେ ଫିଜିକାଲି ହ୍ୟାଣ୍ଡିକ୍ରାଫ୍ଟ, ମୁଁ ଗୋଟେ ଚାଲିକି ଆସିବି 1/2 କିଲୋମିଟର ଏଠିକି ବସ୍ ଷ୍ଟାଣ୍ଡକୁ। ମୁଁ ଗୋଟେ ମାନେ କ'ଣ ଆଜ୍ଞା, ଇଏ ଦେଶର କ'ଣ ଇଏ କି ପରିବର୍ତ୍ତନ ହବ ବୋଲି ଆପଣ? ନିଶ୍ଚୟ ପରିବର୍ତ୍ତନ, ନିଶ୍ଚୟ ଆମେ ଚାହୁଁଛୁ ପରିବର୍ତ୍ତନ ହଉ। 25 ବର୍ଷ ଶାସନରେ ଗୋଟିଏ ଲୋକକୁ 25 ବର୍ଷ ଶାସନରେ, ଏଇଟା ଡେମୋକ୍ରାଟିକ ଭଳିଆ କାମ ନୁହେଁ।